ଥର ଦେଖି ଦେଖିଲୁ କିରା ଦେଖୁଛୁ ନା ଖାଉଛୁ ବା ଦେଖ ମୁଁ ଖାଇବି ନା ଶୋଇବି ଦେଖିଲୁ କିରା ଶୋଉନୁ ମୁଁ ତ ସେଇଆ ଚାହୁଁଛି କେଡେ ଅଲ୍ଲା ଯୁଗ କେଡେ ଅଲ୍ଲା ଯୁଗ ବାହାଘରରେ ଏତେ ଲୋକ ଚାହିଁ ଅଛନ୍ତି ତୁ ମତେ ଏଇଠି ଏ କଥା କହୁଛୁ ହାଇ ଦେଖିଲୁ କିରା ମୁଁ ଯା କହୁଛି ତୁ କଣ କଥା ଶୁଣୁଛୁ ନା ବୁଝୁଛୁ ଏଇଠିକା ଆସିଲୁ କୁଆଡେ ଦେଖିଲୁ ସେଇଠି ଯୋଉ ଫୁଲ ବଗିଚା ଦେଖାଯାଉନି ତାର ଭିତରକୁ ଯିବା ଖଜା ଖାଇଲା ପରି ଲାଗୁଛି ତୁ ଏମିତି କାଇଁ ହଉଛୁ ହାଇ ଦେଖିଲୁ କିରା ମୁଁ ହେଲି କେତେବେଳେ ଯା ଖାଲି ମୁଁ ଯା ସେପଟୁ ଆସିଲି ତୋଟେ ଟିକେ ଧକ୍କା ହେଇଗଲି ନା ଧକ୍କା ହେଲୁ କାଇଁ ଧକ୍କା ହେଲୁ ମୋ ସାଙ୍ଗରେ ତୁ ତ ସେପଟେ ତୋର ପାନ ବାଣ୍ଟୁଥିଲୁ ମୁଁ ମୋର ଏପଟେ ଚା ସିଗାରେଟ ବାଣ୍ଟୁଥିଲି ସେପଟରୁ ଆସି ମୁଁ ଏପଟରେ ମୋ ଦେହରେ ତୁ ଧକ୍କା କାଇଁ ହେଲୁ ଦେଖିଲୁ ଏ ଇଣ୍ଡିକା ତୋର କଣ କିଛି ହଉନି ବେଦି ଉପରେ ବଡ କନ୍ୟାକୁ ଦେଖି ମୋର ତଳୁ ପଚାଇ ଖାଲି ସନ୍ଧି ଯାଉଛି ତୁ ଏମିତି କାଇଁ ହଉଛୁ ଏଇ ଦେଖିଲୁ ବଡ କନ୍ୟାକୁ ଦେଖି ତୋର କଣ କିଛି ହଉନି ମୋର କିଛି ହଉନି ମୋର ପୁରା ତଳୁ ପଚାଇ ଖାଲି ସନ୍ଧି ଯାଉଛି ଚଲୁଛି ନା ହଲୁଛି ନା ଝୁଲୁଛି ঝুলুরে নিতাই ধু ମୁଁ ମୋର ଏପଟେ ଯାଇ ଚା ସିଗାରେଟ ବାଟୁ ମତେ ବୁଝ ଭାରି ଚିଆଣିଆ ହେଇଛୁ ଚାଲିଯିବୁ ତୁ ହେଲା ତ ଶଳା ତୋର ସବୁଦିନକୁ ମୋର ଏକା ଦିନ ଦେଖିଲୁ କିରା କଲରେ ତୁ ଏଠିକା ମୋ ଦେହ ଧରିକିରି ବୁଲୁଛ ଆମେ ମାଗିଲା ବେଳୁ ଫୁଲୁଛ କାଇଁ ତମେ ଏମିତି କିଏ କି ରୋଷେଇଆ କଣ ମ୍ୟାନେଜର ଓହୋ ବଡ ପକ୍ଷ ଲୋକ ନା କନ୍ୟା ପକ୍ଷ ନା ଲାଇଟ୍ वाला ନା ଟେଣ୍ଟ वाला ନା ଏତେ କୁନ୍ଥଉଛ କାହିଁକି କଣ ହଉଛି ମୁଁ ହେଲେ ରୋଷେଇଆଙ୍କ ମ୍ୟାନେଜର ରୋଷେଇଆଙ୍କ ମ୍ୟାନେଜର ଙ୍କ ପାଇଁ ପାନ ନାହିଁ କାଇଁ ମ୍ୟାନେଜରଙ୍କର କଣ ମନ ନାହିଁ ନା କଣ ତୋର ମନ ଅଛି ହେଲେ ତମ ପାଇଁ ମୋର ପାନ ନାହିଁ ଖଣ୍ଡେ ଦିଅ କାହିଁକି ଦିଅ ଖଣ୍ଡେ ଦେବି ଏବେ ଖଣ୍ଡେ ଦେଇଥା ଚତୁର୍ଥୀ ଦିନ ଖଣ୍ଡେ ଦବ ହଉ ରୁହ ସେଟା ତମେ ଦେଖିବାକୁ ଭାରି ସୁନ୍ଦର ହେଇଛ ବିଶ୍ୱାସ କରିବନି ତମେ ଯେମିତି ମୁଁ କାଲି ରାତିରେ ଗୋଟେ ଫିଲ୍ମ ବଙ୍ଗଳା ଫିଲ୍ମ ଲଗେଇକି ଦେଖୁଥିଲି ବଙ୍ଗଳା ଫିଲ୍ମରେ ଯୋଉ କାଜଲ ଯେମିତିକା ତମେ ତ କାଜଲ ଆଉ କିନ୍ତୁ ତୁମେ ବାବୁ ଘର ଆଜି ଆଇଛ କଣ ସବୁ ଦୋକାନ ସର୍ଭ କରିବାକୁ ନା କଣ କେତେ ରେଟ୍ ନାଇଛ 1.5 ଲକ୍ଷ
मोर रेटटा कमी जाइछि खंडे दिया दादी ଆଉ ରୁଆ ଦଉଛି पार्टी दउन କାଇଁ ତୋର ହାତ କହୁଛି हंडा टेकुथली मटन हंडा आइंस हत होइछि ସବୁ ଟେକା ଟେକି ଭଲ ଜଣା ଅଛି ରେ ଆଉ କର ଦଉଛି କତ ଖା ଆଉ ଜୋରେ ହେଲା भारी बढ़िया होइछि ହେଇ ଦେଖିଲୁ कोठी देखौ छकी